ସମସ୍ତେ କାହିଁକି ଏକାଠି ହେଇଛେ ବେଶୀ ପିଲା ଜାଣିନଥିବେ ଏବଂ ତମ ସମ୍ମୁଖରେ ଗୋଟିଏ ବ୍ୟାନର ଟଙ୍ଗା ହେଇଛି, ତା ଦେହରୁ କେବଳ ପଢ଼ିପାରୁଥିବ ନାରାୟଣ ରାଧାମଣି ସ୍ମୃତି ପ୍ରତିଷ୍ଠାନ ବୀର ନରସିଂହପୁର ଉତ୍ସବ 2024। ଆଜି ହେଉଛି ନଭେମ୍ବର କେତେ ତାରିଖ? 26 ତାରିଖ। ଗତ 2 ବର୍ଷ ହେଲା ସେଇ ନଭେମ୍ବର 26 ତାରିଖରେ ଏଇ ଯେଉଁ ନାରାୟଣ ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ରାଧାମଣି ମହାପାତ୍ର ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ବୀର ନରସିଂହପୁର ଶାସନରେ ଜନ୍ମ ହୋଇଥିଲେ। ସାର୍ ତାଙ୍କ ବିଷୟରେ ଆଗରୁ କହିସାରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ଯାହାକୁ ତୁମେ ପାଣ୍ଡିଆନକୁ ଯେମିତି ଭାବୁଛ ସେ ସେମିତି ଏତେ ବଡ଼ ଦାୟିତ୍ୱରେ ଥିଲେ। ତା ସହିତ 3ଟି ଜିଲ୍ଲାର ଜିଲ୍ଲାପାଳ ବି ଥିଲେ, ଜଗତସିଂହପୁର, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା। ଏ 3ଟି ଜିଲ୍ଲାର ସେ ଜିଲ୍ଲାପାଳର ଦାୟିତ୍ୱ ବି ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏବଂ ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଧନ୍ୟବାଦ ମଧ୍ୟ ସେ ପାଇଛନ୍ତି ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିବାରୁ। ତାପରେ ସେ ଆମର ଓପିଏସ୍ସିର ଚେୟାରମ୍ୟାନ୍ ହେଲେ। ଦୀର୍ଘ 5 ବର୍ଷ କାମ କରିବା ପରେ ଅବସର ନେଇ ସେ ଭୁବନେଶ୍ୱରରେ ଅବସ୍ଥାନ କରୁଛନ୍ତି। ପିତାମାତାଙ୍କ ପ୍ରତି ଭକ୍ତି କ'ଣ, ସମ୍ମାନ କ'ଣ, ପିଲାମାନେ ଆମେ ଗ୍ରାମବାସୀ ହିସାବରେ ତାଙ୍କଠାରୁ ଦେଖୁଛୁ ଆଉ ଶିଖୁଛୁ। ତାଙ୍କ ବାପା ବୋଉ କେବେଠୁ ଚାଲିଗଲେଣି, କିନ୍ତୁ ତାଙ୍କରି ପାଇଁ ତାଙ୍କରି ସ୍ମୃତିରେ ସେ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ଭୁବନେଶ୍ୱର ଠାରୁ ଆରମ୍ଭ କରି ଆମ ଗାଁ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରୁଛନ୍ତି। ସେଥିରେ ବିଭିନ୍ନ ପିଲାମାନେ ସବୁ ଅଂଶଗ୍ରହଣ କରି ବିଭିନ୍ନ ସ୍କୁଲର କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରିବାରେ ତାଙ୍କର ଯେଉଁ ଇଚ୍ଛା ସେଟାକୁ ଆମେ ଭାଷାରେ କହିପାରିବୁ ନାହିଁ। ପିଲାମାନଙ୍କୁ କିଛି ତାଙ୍କଠୁ କିଛି ଆଦାୟ କରିବା ଏବଂ ତାଙ୍କୁ କିଛି ଉପହାର ଦେବା, ସେଇଟା ତାଙ୍କଠୁ ବି ଆମେ ଦେଖୁଛୁ, ଶିଖୁଛୁ। ଗତ ବର୍ଷ ତାଙ୍କ ଦୁଆର ମୁହଁରେ ଏମିତି ଗୋଟିଏ ବଡ଼ ଅନୁଷ୍ଠାନ ହେଇଥିଲା। ଆମ ବିଦ୍ୟାଳୟରୁ ବିଭିନ୍ନ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇ ଯାଇକି ପୁରସ୍କାର ଆଣିଥିଲେ। ଆମ ପ୍ରଧାନ ଶିକ୍ଷକ ମଧ୍ୟ ସେଠି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଏମିତି ଚାଲିଛି। କ'ଣ ପାଇଁ ହେଉଛି? ତାଙ୍କର ବାପା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ପିତା ସ୍ୱର୍ଗତ ନାରାୟଣ ମହାପାତ୍ର, ଜନ୍ମ ତାଙ୍କର ବୀର ନରସିଂହପୁର ଶାସନ। ସେ ଶିକ୍ଷକତା କରୁଥିଲେ। ସେ 5ଟି ବିଦ୍ୟାଳୟରେ ପ୍ରାୟ ଶିକ୍ଷକତା କରିଛନ୍ତି। ସବୁଠୁ ବଡ଼ କଥା ହେଲା ଆମର ସତ୍ୟବାଦୀର ବନ ବିଦ୍ୟାଳୟ ସାକ୍ଷୀଗୋପାଳର ଯେଉଁ ହାଇସ୍କୁଲ, ସେଠି ସେ 3 ଥର ଶିକ୍ଷକତା କରିଛନ୍ତି। 3ଟି ଟର୍ମରେ 3 ଥର ସେ ଶିକ୍ଷକତା କରିଛନ୍ତି। ତାପରେ ଭାର୍ଗବୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଅନେକ ଦିନ ଧରି ସେ ଶିକ୍ଷକତା କରୁଥିଲେ। ତାଙ୍କର ସମୟର ଅନେକ ଛାତ୍ର ଆଜି ବହୁ ଉଚ୍ଚ ସ୍ଥାନରେ ଅବସ୍ଥାପିତ ଏବଂ ବିଭିନ୍ନ ସ୍ଥାନରେ ସମ୍ମାନିତ। ସମସ୍ତେ ତାଙ୍କୁ ମନେ ପକାନ୍ତି, ଝୁରି ହୁଅନ୍ତି। ଆଉ ଆମ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କ ବାପା ଏ ବିଦ୍ୟାଳୟକୁ ଗଢ଼ି ତୋଳିବାରେ ନିଜର ହାତ ବଢ଼େଇଥିଲେ ଏବଂ କିଛି ଦିନ ଧରି ଏ ପ୍ରାଇମେରୀ ସ୍କୁଲର ସେ ପ୍ରଧାନ ଶିକ୍ଷକ ଭାବରେ ବି କାର୍ଯ୍ୟ କରୁଥିଲେ। ତାପରେ ସେ ଲିଙ୍ଗରାଜ ରଥଙ୍କୁ ଆମ ଗ୍ରାମର ଆଉ ଜଣେ ଯୋଗ୍ୟ ବ୍ୟକ୍ତି ସ୍ୱର୍ଗତ ଲିଙ୍ଗରାଜ ରଥ, ତାଙ୍କୁ ସେ ଦାୟିତ୍ୱ ଅର୍ପଣ କରିକିରି ଗ୍ରାମକୁ ଯାଇ ଅବସର ସମୟ କାଟିଥିଲେ। ତାରି ଭିତରେ ସେ ସ୍କୁଲରେ ଶିକ୍ଷକତା କରୁଥିବା ସମୟରେ ସେ ବହୁ କାବ୍ୟ କବିତା ରଚନା କରୁଥିଲେ। ଜଣେ ବିଶିଷ୍ଟ କବି ହିସାବରେ ସେ ଆମ ଅଞ୍ଚଳରେ ସୁଖ୍ୟାତ। ତାଙ୍କର ବିରାଟ ବିରାଟ ବହିମାନ ସବୁ ବାହାରିଛି, ସିଏ ବାହାର କରିପାରୁନଥିଲେ, ତାଙ୍କର ସେ ସ୍ୱଚ୍ଛଳତା ନଥିଲା। ତେଣୁ ତାଙ୍କ ପୁଅ ତାଙ୍କ ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ରଚିତ ସମସ୍ତ ପାଣ୍ଡୁଲିପିକୁ ସାଇତି ରଖିଥିଲେ, ଯେଉଁଥିରୁ ସେ ସବୁ ବିଭିନ୍ନ ସମୟରେ ବିଭିନ୍ନ ପୁସ୍ତକ ପ୍ରକାଶ କରି ତାକୁ ବିଭିନ୍ନ ସ୍ଥାନରେ ବଣ୍ଟନ କରିଛନ୍ତି ସମସ୍ତେ ଜାଣିବା ପାଇଁ। ତାଙ୍କର ଗୁଣାବଳୀ ସେଥିରେ ସବୁ ଅଛି ଏବଂ ତାଙ୍କ କୀର୍ତ୍ତିରାଜି ଯାହା ସବୁ ଗୀତ ସେ ଲେଖିଥିଲେ ସେଥିରେ ସବୁ ବର୍ଣ୍ଣିତ ହେଇକିରି ଅଛି। ବୀର ନରସିଂହପୁର ଶାସନ ତୁମେମାନେ ସବୁ ଜାଣିଛ, ଆମର ଯେଉଁ 16 ଶାସନ, ରଜାଙ୍କର 16 ଶାସନ, ତା ଭିତରେ ଗୋଟେ ଶ୍ରେଷ୍ଠ ଶାସନ। ସେଠି ସିଏ ଜନ୍ମ ହୋଇଥିଲେ, ଆମେ ଜନ୍ମ ହେଇଛୁ ଏବଂ ଆମେ ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରୁ, ଧନ୍ୟ ମନେ କରୁ। ଆମ ଗାଁ ଉପରେ ସେ ଗୋଟେ କବିତା ଲେଖିଥିଲେ, ତାର 2 ଧାଡ଼ି ମୁଁ କହିବି। ଭାର୍ଗବୀ ନଦୀ କୂଳରେ ଆମ ଗାଁଟି ଅବସ୍ଥିତ ହେଲା। ଉତ୍କଳର ମହାଯଶା ମହିପତି ଗଙ୍ଗ ବଂଶୋଦ୍ଭବ ପ୍ରଖ୍ୟାତ ନୃପତି, ସେ ନଦୀ ପୁଳିନେ ଗଢ଼ିଲେ ନଗର, ନାମ ଦେଲେ ବୀର ନରସିଂହପୁର। ଆହୁରି ଗୋଟେ ବିରାଟ କବିତା, ସେ କବିତା, ସେ କବିତାକୁ ପଢ଼ିଲେ ଆମେ ଗର୍ବରେ ଆମ ଛାତି ଫାଟି ପଡ଼େ, ଆମକୁ ବହୁତ ନିଜର ନିଜର ଲାଗେ। ତାଙ୍କର ସବୁ କାବ୍ୟ କବିତା, ତାଙ୍କର ସବୁ ବହି ଅଛି। ଆମ ଲାଇବ୍ରେରୀକି ବି ସେ 2ଟି ବହି ଦେଇଛନ୍ତି। କେତେବେଳେ ଚାହିଁଲେ ଯିଏ ଜାଣିବାକୁ ଚାହିଁବ, ପଢ଼ିବାକୁ ଚାହିଁବ, ନେଇକିରି ପଢ଼ିବ, ତାଙ୍କ ବିଷୟରେ ଜାଣିବ। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କ ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପୁତ୍ର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଏମିତି କାର୍ଯ୍ୟକ୍ରମ ଆମ ସ୍କୁଲରେ ଏବଂ ତାଙ୍କର ଯେଉଁ ସ୍କୁଲରେ ସେ ଶିକ୍ଷକତା କରୁଥିଲେ ଭାର୍ଗବୀ ଉଚ୍ଚ ବିଦ୍ୟାଳୟ, ସେଠି ମଧ୍ୟ ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ଆୟୋଜନ କରନ୍ତି, ପିଲାମାନଙ୍କୁ ଉତ୍ସାହିତ କରନ୍ତି ବିଭିନ୍ନ ପ୍ରତିଯୋଗିତାରେ ଏବଂ ତାଙ୍କୁ ପୁରସ୍କାର ପ୍ରଦାନ କରନ୍ତି। ଆଜି ସେ এই କାର୍ଯ୍ୟକ୍ରମଟି କରୁଛନ୍ତି ଆମମାନଙ୍କ ମାଧ୍ୟମରେ। ତାଙ୍କର ବହୁତ ଇଚ୍ଛା ଥିଲା ଆଜି ଆସିବା ପାଇଁ। ମୁଁ ତାଙ୍କୁ କାଲି ରାତିରେ ବହୁତ ସମୟ କହିଛି, ଅନୁରୋଧ କରିଛି, କିନ୍ତୁ ତାଙ୍କର ବୟସ ପ୍ରାୟ ପାଖାପାଖି 80 ହେଇଗଲାଣି। ସେ ଚାଲିବା ପାଇଁ ଟିକେ ଅସମର୍ଥ ହେଉଛନ୍ତି, ସେଥିପାଇଁ ଠିଆ ହେଇପାରୁନାହାନ୍ତି, ସେଥିପାଇଁ ଆସିପାରିଲେ ନାହିଁ। ମୋତେ ବହୁତ ମନ ଦୁଃଖ କରି କହିଲେ, କହିଲେ ଯେତେବେଳେ ମୋ ଗୋଡ଼ ଠିକ୍ ଟିକେ ଚାଲିବ ମୁଁ ନିଶ୍ଚିତ ଯାଇ ତୁମମାନଙ୍କ ପାଖରେ କେଉଁଦିନ ଗୋଟେ ପହଞ୍ଚିବି। ଆମର ସେ ସୌଭାଗ୍ୟ କେବେ ହେବ ଆମେ ସବୁ ଅପେକ୍ଷା କରିଛୁ। ତେଣୁ ପିଲାମାନେ, ତୁମମାନଙ୍କ ପାଇଁ ଏଇଠି ଗୋଟିଏ କଥା କହିବି, ପିତାମାତାଙ୍କ ଠାରୁ ଆଉ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ବୁଝିପାରୁଛ? ପିତାମାତା ଯାହାର ଅଛନ୍ତି, ତା ମୁଣ୍ଡରେ ସବୁବେଳେ ଆଶୀର୍ବାଦର ହାତ ଅଛି। ଯାହାର ପିତା ଚାଲିଗଲେ, ସେ ଦାଣ୍ଡରେ ଆଉ ଛାତି ଫୁଲେଇ ଚାଲିପାରିବନି। କାହିଁକି ନା ତା ପିତାଙ୍କର ସେ ହାତଟା ନାହିଁ। ତେଣୁ ପିତାମାତାଙ୍କୁ ହରେଇ ଦେବାର ଦୁଃଖ ଯିଏ ଅନୁଭବ, ବନ୍ଧୁ ତ ଅନୁଭବି ନହୁ, ମିଳନ କାଳର ସୁଖ ବିଦାୟ ବେଳାର ଦୁଃଖ ଯିଏ ଜାଣେ ସିଏ ଆସି କହୁ। ତେଣୁ ଯିଏ ହରେଇଛି, ମାଆକୁ ହରେଇଛି ବା ବାପାଙ୍କୁ ହରେଇଛି, ସେ ସେ ବିଷୟରେ ଅଧିକ କିଛି କହିପାରିବ। ତୁମମାନଙ୍କର ବାପା ମା ଅଛନ୍ତି, ତୁମେମାନେ ସବୁ ଧନ୍ୟ। ସେମାନଙ୍କ ଠାରୁ ଆଶୀର୍ବାଦ ନିଅ, ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଏମିତି ସୁନାମ ଅର୍ଜନ କରିବାକୁ ଚେଷ୍ଟା କର, ବାପା ମାଆଙ୍କର ନାଁକୁ ଆହୁରି ଉପରକୁ ନେବାକୁ ଚେଷ୍ଟା କର। ସେଇଥିରେ ତାଙ୍କର କାର୍ଯ୍ୟ ସଫଳ ହେଲା ବୋଲି ସେ ନିଶ୍ଚିତ ଭାବିବେ। ଆଉ ବିଶେଷ କିଛି କହୁନି।